ବୈପାରୀ କୁଡ଼ା ବ୍ଲକର ବିଭିନ୍ନ ଅନୁଷ୍ଠାନ ଦେଇ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏ ଅଞ୍ଚଳର ବୀରପୁତ୍ର ଶହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରି ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବୈପାରୀକୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାସ୍କର ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ରହି ପତାକା ଉତ୍ତୋଳନ କରିଥିଲେ। ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ପାରିକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ବେଳେ ବୈପାରୀକୁଡ଼ା ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦେଖା ମିଳିନଥିଲା। ସେହିପରି ବୈପାରୀକୁଡ଼ା ତହସିଲ କାର୍ଯ୍ୟାଳୟଠାରେ ସ୍ଥାନୀୟ ତହସିଲଦାର ସ୍ନିଗ୍ଧାରାଣୀ ଚୌଧୁରୀ, ବୈପାରୀକୁଡ଼ା ଥାନାରେ ଥାନା ଅଧିକାରୀ ବିଷ୍ଣୁ ପ୍ରସାଦ ସବର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଡାକ୍ତର ଅଧିରାଜ ସାହୁ, ଫ୍ରେଣ୍ଡସ ୟୁନିୟନ କ୍ଲବରେ ଜୋନ୍ ଏକ ଜିଲ୍ଲା ପରିଷଦ ସଭ୍ୟ ରାଜେଶ ମହୁରିଆ, ବନାଞ୍ଚଳ କାର୍ଯ୍ୟାଳୟଠାରେ ବନାଞ୍ଚଳ ଅଧିକାରୀ ସନ୍ଦୀପ ପ୍ରାଣୀକାହୀ, ବିଏସ୍ଏଫ୍ କ୍ୟାମ୍ପଠାରେ ପିଏସ୍ଏଫ୍ କମାଣ୍ଡ ସଞ୍ଜୟ ଦାସ, ବୈପାରୀକୁଡ଼ା ବ୍ଲକ ଡମ୍ବ ସମାଜ ଗୃହଠାରେ ବ୍ଲକ ସଭାପତି ମହେନ୍ଦ୍ର ତଳି, ସମ୍ପାଦକ ଚକ୍ର ବୈରାକୀ, ଡମ୍ବ ସମ୍ପ୍ରଦାୟ ଅନ୍ୟାନ୍ୟ ସଦସ୍ୟ ସମେତ ସମସ୍ତ କାର୍ଯ୍ୟାଳୟର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ବେଳେ ବୈପାରୀକୁଡ଼ା ବ୍ଲକ ପରିସର ଭିତରେ ଥିବା ସମ୍ମାନିତ ଅତିଥି ଶିଶୁ ବିକାଶ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିନଥିବା ଦେଖିବାକୁ ମିଳିଛି। ସେ ବୈପାରୀକୁଡ଼ା ବ୍ଲକ ସଦର ଇଣ୍ଟରନ୍ୟାସନାଲ ଇଂରାଜୀ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷୟତ୍ରୀ କଲ୍ୟାଣୀ ପାଖାର, ବିଭିନ୍ନ ଶିକ୍ଷାନୁଷ୍ଠାନ, ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟମାନଙ୍କରେ ମଧ୍ୟ ସାଧାରଣତନ୍ତ୍ର ଦିବସକୁ ପାଳନ କରାଯାଇଛି। ଗତ 2023 ବର୍ଷ ପ୍ରତ୍ୟେକ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ନେଇ ଗତ 2023 ବର୍ଷ ଜାନୁଆରୀ 26 ତାରିଖ ଦିନ 74ତମ ସାଧାରଣତନ୍ତ୍ର ଦିବସକୁ ପ୍ୟାରେଡ୍ କରିବା ସହ ମୁଖ୍ୟ ରାସ୍ତା ଉପରେ ଧୁମ୍ଧାମ୍ ଭାବେ ପାଳନ କରି ପ୍ରାଇଜ୍ ବିତରଣ କରାଯାଇଥିବା ବେଳେ ଚଳିତ ବର୍ଷ ବୈପାରୀକୁଡ଼ା ବ୍ଲକରେ ଖା ଭାବରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ କିଛିଦିନ ହେବ ବୈପାରୀକୁଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ପ୍ରାୟ ସରକାରୀ କାର୍ଯ୍ୟକ୍ରମ ଧୁମ୍ଧାମ୍ରେ ପାଳନ କରିଛନ୍ତି, କିନ୍ତୁ ସାଧାରଣତନ୍ତ୍ର ଦିବସକୁ ବୈପାରୀକୁଡ଼ା ବ୍ଲକ ପ୍ରଶାସନ ଖାଁ ଖାଁ ଭାବେ ପାଳନ କରିବା ଏକ ଲଜ୍ଜାଜନକ ବିଷୟ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବୈପାରୀକୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।